କାଇଁ ଡର ଲାଗୁଛି? कौन पे କାଇଁ କଣ କିସ୍ କଲେ ଛୁଆ ହେଇଯିବ? हेलो ହ୍ୟାଲୋ किए करथिलो ମୁଁ हां ତମ ଲୋକ तुम मो लोक ହୁଁ मले केते लागे तो सत ତ ସାଙ୍ଗମାନେ ଚାଲନ୍ତୁ ଏବେ କଲ୍ କରିବା ଦେଖିବା ତାର ରିଆକ୍ସନ କଣ ରହୁଛି। ରିଙ୍ଗ ହେଲା। हेलो ହ୍ୟାଲୋ हां किए करथिलो ମୁଁ हां ତମ ଲୋକ समझ रहे हो समझ रहे हो आप समझ रहे हो ना। तुम मो लोक ହୁଁ मले केते लागे तो सत तुम के कहतो यार तुम ना मोटा बुला देख लो भाई हम लड़के हैं ना हमारे साथ ऐसा ही होता ରାଜା କହୁଥିଲି। हां ରାଜା राजा को मारे है। ये फंस गया सीएम। ହ୍ୟାଲୋ हां तुम गांडा को ଛୁଆ क्या कर ବିଶ୍ୱାସ ନାହିଁ ତମର ମୋ ଉପରେ ବିଶ୍ୱାସ ନାହିଁ। ହ୍ୟାଲୋ हेलो ହୁଁ ତମେ କାଇଁ ମଝିରେ ଷଣ୍ଢ ପୁରୁଷୁଛ? की कथा है उड़ाक लज्जा लज्जा मुझे तो मुझे सुंदरपुर एलिया ने लगा को काम करता नहीं गिन सुंदर को करता तू समझा? हाँ। नहीं तू समझा नहीं। ମୁଁ କହିଲି ବେବି बेबी कौन पे कहला ଆଇ ଲଭ୍ ୟୁ ए रोइटा रोइटा कौन को ଆଇ ଲଭ୍ ୟୁ। ସତରେ ତମର କଣ ଭଲ ପାଉନ? बालो ना अरे मु तो तुमको चिन्ह नहीं भी जानी नहीं मु कितड़ तुमको भल पाइली ଆରେ ଭଲ ପାଅ ଭଲ ନ ପାଇଲେ ଭଲ ପାଅ। बालो ना ମୋ ପାଖରେ କଣ ନାହିଁ କହିଲ? ଗାଡି ବଙ୍ଗଳା ଧନ ସମ୍ପତ୍ତି କଣ ନାହିଁ? ମୋ ଭଳିଆ ପିଲାକୁ ତମେ ଯଦି ହାତ ଛଡା କରିଦବ ଆଉ ତମେ ଭାଗ୍ୟରା ପାଇବନି ଆଉ ଭଳିଆ ପିଲା। बालो ना तापरे ତାପରେ ଆଉ କଣ? तापरे ଆଉ କଣ କୋନା ଖାଲି ହଁ କହିଲ ତ ଗାଡି ଚାଲିଲା ବାଦମ ବାଡି ଆଉ। ହ୍ୟାଲୋ हां ଅଧେ ଘଣ୍ଟା ହେଲାଣି ତମକୁ କହୁଛି ତମକୁ ଶୁଭା ଯାଉନି? सुबह जाजू को ଆଉ ତମେ ଫିଲ୍ମ ଦେଖୁଛ ନା ମୋ ସାଙ୍ଗେ କଥା ହଉଛ? तुम सहित कथा होची फिल्म देखुची तो ବାହାଘର ହେଲେ କଣ ହୁଏ? जान नहीं है तो तम तो पचारना ଆଉ କିଏ ଜାଣିବ? ହ୍ୟାଲୋ ଜାଣିନ ना ବାହା କଣ ପାଇଁ ହୁଅନ୍ତି? राजा जी अपनी शक्तियों का पूरा इस्तेमाल कर रहे हो। बा कौन पे अंत में कुछ भी जानी नहीं मत आओ पचार बना प्यारी समझ गई। ଖାଇ ଜାଣିଛ କି ନାଇଁ? जान जी खाइबा के ना करी ମୁଁ ତ ସେଇଥିପାଇଁ କହୁଛି ମତେ ବାହା ହେଇ ପଡ ମୁଁ ଜଣେଇଦେବି ବାହା କଣ ପାଇଁ ହୁଅନ୍ତି। बात तो सही है। कौन पे भाई ना ତମେ ଜାଣିବା ପାଇଁ ବାହା ହବ କଣ ହୁଏ ବାହାଘର ହେଲେ କଣ ହବ? मोर किसी जाने दरकार नहीं भागरा बात दरकार नहीं प्यारी समझ गई। ତମର କଣ ଇଚ୍ଛା ହଉନି କି? तू समझा? हाँ। नहीं तू समझा नहीं। कौन इच्छा बैगन ମାନେ କିଛି ବି ଆଉ किसी भी मन चुप ହେଇଯିବେ ଏକାଠି ହେଇଯିବେ ଜଣା ପଡିଲାଣି ନା ନା ଏକାଠି ହେଇଯିବେ। ହ୍ୟାଲୋ हाँ କିନ୍ତୁ ମୋର ବହୁତ ଇଚ୍ଛା ହଉଛି। राजा जी जाओ ना भावो ତମକୁ ବାହା ହେବି ବା। मत कौन पे भावो ଆରେ ମୁଁ ତମକୁ ଭଲ ପାଉଛି ଆଉ କଣ ଗାଁ ବାଲାକୁ ବାହା ହେବି? हाँ जाओ ना घा वाला को भावो बेकार है भैया मैं तो टूट गया। ତମ ଗାଁ ବାଲା ନମ୍ବର ଦିଅ। कार नंबर देवी ତମର ଯିଏ ଭଲ ଅଛି ସାଙ୍ଗ କି ସାଥୀ କି ଯିଏ
ଓ ଆମ ଭଲ ସାଙ୍ଗର ନମ୍ବର ଦେବି କାଇଁ କଣ ପାଇଁ ଦେବି ତାକୁ ବାହାବି ଜାନ ବାହା ହବ ଆରେ ନମ୍ବର ଦେଲେ ସିନା କଥା ହେଲେ ବାହାବି କେମିତି ନମ୍ବର ଦେବି ମୋବାଇଲ ରେ ଦବ ମୋବାଇଲରେ ପୁଣି କେମିତି ଦିଅନ୍ତି ओ भाई मारो मुझे मारो मारो मुझे मारो मारो नहीं ये मजाक हो रहा है एक सेकंड यार मजाक हो रहा है ହାଁ ମୋବାଇଲରେ ପୁଣି କେମିତି ଦିଅନ୍ତି ମୋବାଇଲ ଟା ପାଖକୁ ନିଅ ପାଟି ପାଖକୁ ନିଅ ପାଟି ଖାଉ କଣ ପାଇଁ ନେବି କେମିତି ଦିଅନ୍ତି କହିବି ବା ଗିଡି ଦେବି କି ମୋବାଇଲ ଟା ନାଇଁ ନାଇଁ ଗିଳି ଦବ ନାଇଁ ପାଟି ପାଖକୁ ନିଅ କଣ ପାଇଁ ଏ ଛୋଟ ଛୁଆକୁ ଯୋଉ ପପି ଦିଅନ୍ତିନି ମୋବାଇଲ ଗୋଟେ ପପି ଦିଅ ମୋଟିକି ଆସିବ भाई साहब कुछ ज्यादा नहीं हो गया ये? मतलब कुछ भी ହାଁ ନାଇଁ प्यारी समझ गई କାଇଁ ଡର ଲାଗୁଛି କଣ ପାଇଁ କାଇଁ କଣ କିସ୍ କଲେ ଛୁଆ ହେଇଯିବ ବଇନ ହଁ ହଁ ଏଇ ଧନ ଧନ ନା ଚୁପା